ଆମେରିକା ଯୁଦ୍ଧ ହାରୁଛି। ଇରାନ ଟେରରିଷ୍ଟ କଣ୍ଟ୍ରି କହି ତାର ସୁପ୍ରିମ ଲିଡରକୁ ଆଟାକ୍ କରିକି ମାରି ଦେଇଥିଲା ଆଉ ଭାବିଥିଲା ୟା ପରେ ଇରାନ ଆଣ୍ଠେଇ ପଡ଼ିବ। କିନ୍ତୁ ହେଲା ପୁରା ଓଲଟା। ଇରାନ ଆଉ ଅଧିକ ଷ୍ଟ୍ରଙ୍ଗଲି ଫାୟାର ବ୍ୟାକ୍ କରିଲା। يا فيانا. ଷ୍ଟ୍ରେଟ୍ ଅଫ୍ ହରମୋଜକୁ ବନ୍ଦ କରିକି ତେଲର ରେଟ୍ ବଢ଼ାଇବାରେ ଚାଲିଲା ଇରାନ। ଆମେରିକା ରିକ୍ୱେଷ୍ଟ କଲା ବହୁତ ସାରା ଦେଶଙ୍କୁ ଆଉ ନାଟୋ ସଂଗଠନକୁ, ଯୋଉଥିରେ ବହୁତ ବଡ଼ ବଡ଼ ପାୱାରଫୁଲ ନେସନ୍ସ ଅଛନ୍ତି। ସେମାନଙ୍କୁ ରିକ୍ୱେଷ୍ଟ କଲା ଆସିକି ଷ୍ଟ୍ରେଟ୍ ଅଫ୍ ହରମୋଜରେ ୱାର ଲଢ଼ିବାକୁ ହେଲ୍ପ କରିବା ପାଇଁ। କିନ୍ତୁ କୌଣସି ଦେଶ ବି ରେସ୍ପଣ୍ଡ କଲେନି। ଏବେ ବର୍ତ୍ତମାନ ଆମେରିକା ଯାଇ ରିକ୍ୱେଷ୍ଟ କରିଛି ଚାଇନାକୁ, ନିଜର ପରମ ଶତ୍ରୁକୁ ରିକ୍ୱେଷ୍ଟ କରିଛି ୱାର ଲଢ଼ିବା ପାଇଁ। ଆଉ ଏଇପଟେ ଆମେରିକାର କାଉଣ୍ଟର ଟେରୋରିଜମ ଡିପାର୍ଟମେଣ୍ଟର ଡିରେକ୍ଟର ଜୋ କେଣ୍ଟ ରିଜାଇନ କରିଛନ୍ତି ଆଉ ପବ୍ଲିକ ଷ୍ଟେଟମେଣ୍ଟ ଦେଇଛନ୍ତି, ଆମର ଏଇ ଯୁଦ୍ଧରେ କୌଣସି ରୋଲ ନଥିଲା। ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲର ପ୍ରେସରରେ ଆସି ଯୁଦ୍ଧରେ ଓହ୍ଲେଇଛନ୍ତି। ଏବେ ଆମେରିକା ପାଖରେ ତିନିଟି ହିଁ ରାସ୍ତା ଅଛି। ପ୍ରଥମ, ଯୁଦ୍ଧରୁ ହାର ମାନି ଓହରିଯିବ ଆଉ ସେଇଟା ସେ କେବେ କରିପାରିବନି। ଆଉ ଦ୍ୱିତୀୟ ହେଲା ନିଜର ଗ୍ରାଉଣ୍ଡ ଫୋର୍ସ ଆର୍ମିକୁ ଇରାନରେ ଡିପ୍ଲୟ କରିବା ପାଇଁ। ଆଉ ଯଦି ଏଇଟା ସେ କରିଲା, ଇରାନ ସେଥିପାଇଁ ୱେଟ୍ କରିଛି। ଏତେ ଡିଷ୍ଟ୍ରକ୍ସନ ହବ, ଯେତିକି ଆର୍ମି ଡେଥ୍ ହବ, ସେତିକି ଆମେରିକାରେ ଡୋନାଲ୍ଡ ଟ୍ରମ୍ପ ପ୍ରତି ଏଗ୍ରେସନ ବଢିବ, ପ୍ରୋଟେଷ୍ଟ ହବ। ଆଉ ତୃତୀୟ ଅପସନ ହେଲା ଇରାନ ଉପରେ ନ୍ୟୁକ୍ଲିୟର ୱାର। ଆଉ ଏଇଟା କରିବାକୁ କୌଣସି ଦେଶ ବି ସପୋର୍ଟ କରିବେନି। ଏବେ ବର୍ତ୍ତମାନ ଆମେରିକାର ସେ धोबी का कुत्ता ଭଳି ସିଚୁଏସନ ହେଇଯାଇଛି, ना घर का ना घाट का। ନା ଯୁଦ୍ଧକୁ ସେ କଣ୍ଟିନ୍ୟୁ କରିପାରୁଛି, ନା ଯୁଦ୍ଧରୁ ଓହରି ପାରୁଛି। ଆପଣମାନେ କଣ ଭାବୁଛନ୍ତି, ଏଇ ଯୁଦ୍ଧ ଆଉ କୋଉ ଦିଗକୁ ଯିବ? କମେଣ୍ଟ କରନ୍ତୁ।